ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆଜି ଯୋଡ଼ି ହୋଇଯାଇଛି ମହମ୍ମଦଙ୍କ ଜନ୍ମତିଥିରେ। ଆଲ୍ଲାଙ୍କ ଦୂତ ହୋଇ ଆସିଥିଲେ ମହମ୍ମଦ ଆଜିର ଏହି ତିଥିରେ। ତାଙ୍କର ଏହି ପବିତ୍ର ତିଥିରେ ଆଜି ଭୁବନେଶ୍ୱର ମସଜିଦରେ ମହମ୍ମଦୀୟ ସମୁଦାୟଙ୍କର ଏକ କାର୍ଯ୍ୟକାରୀ ବୈଠକ ଆୟୋଜିତ ହୋଇଯାଇଛି। ଏହା ସହିତ ଏଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ସବୁବର୍ଗର ଲୋକ ଏହି ସେବା ମଧ୍ୟ ପାଇପାରିଥିଲେ। ସମାଜ ପ୍ରତି ମହମ୍ମଦଙ୍କର ବାର୍ତ୍ତା ଥିଲା ଲଭ୍ ଟୁ ଅଲ୍। ଏହି ବାର୍ତ୍ତାକୁ ସେ ପ୍ରଚାର କରିବା ସହିତ କନ୍ୟା ରତ୍ନ ଓ ମାର ସେବାକୁ ସେ ସର୍ବୋପରି ବୋଲି କହିଥିଲେ। ରାମ ମନ୍ଦିର ଓ ଅଯୋଧ୍ୟା ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟ ଦେଇସାରିଛି ଏବଂ ସୁପ୍ରିମକୋର୍ଟର ଏହି ଫଇସଲାକୁ ଏହି ସମୁଦାୟ ଖୁବ୍ ଆଗ୍ରହର ସହିତ ଗ୍ରହଣ କରିଛନ୍ତି। ତେବେ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ପ୍ରଥମ କରି ସ୍ମାର୍ଟ ଟିଭି ଭୁବନେଶ୍ୱର ଚ୍ୟାନେଲକୁ ଦେଖୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସାଇଟ୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଯାହାଫଳରେ କି ଆପଣମାନେ ଆମର ଅପଡ଼େଟ୍ ଖୁବ୍ ଶୀଘ୍ର ପାଇପାରିବେ। ପବିତ୍ର ମହମ୍ମଦ ଜୟନ୍ତୀ ଉପଲକ୍ଷେ ଆମେ ସମଗ୍ର ବିଶ୍ୱବାସୀଙ୍କୁ ଏହି ବାର୍ତ୍ତା ଦେବାକୁ ଚାହିଁବୁ କି ପ୍ରଫେଟ୍ ମହମ୍ମଦ ଯେଉଁ ଆରବ ଦେଶରେ ଆସିଥିଲେ ସେ କେବଳ ମୁସଲମାନମାନଙ୍କ ପାଇଁ ନୁହେଁ, ନା ହିଁ କେବଳ ଆରବବାସୀଙ୍କ ପାଇଁ ଆସିଥିଲେ, ବରଂ ପବିତ୍ର କୁରାନ କଥନ ଅନୁଯାୟୀ ସେ ସମଗ୍ର ବିଶ୍ୱବାସୀଙ୍କ ପାଇଁ କରୁଣାର ସାଗର ହୋଇ ଆସିଥିଲେ। ଏବଂ ତାଙ୍କର ପବିତ୍ର ଜୀବନର ଯେଉଁ ଆଦର୍ଶ ଅଛି ପ୍ରତ୍ୟେକ କ୍ଷେତ୍ରରେ ସେ ମାନବ ଅଧିକାରକୁ ପ୍ରଥମେ ବଜାୟ ରଖିଛନ୍ତି। ଆରବ ଦେଶରେ ପ୍ରଥମେ କନ୍ୟାଙ୍କୁ ଜନ୍ମ ହେବା ମାତ୍ରେ ଅଶୁଭ ମନ କରୁଥିଲେ, କିନ୍ତୁ ସେ ଆସିବା ମାତ୍ରେ ପ୍ରତ୍ୟେକ ବାପା ମାଆଙ୍କୁ ଇଏ ଉପଦେଶ ଦେଇଥିଲେ କି ଯେଉଁ ଯାହା ଘରେ ଗୋଟିଏ ବା ଗୋଟିଏରୁ ଅଧିକା ଝିଅ ରତ୍ନ ଜନ୍ମ ହେବ ତାର ବାପା ମାଆ ସ୍ୱର୍ଗ ପ୍ରାପ୍ତି ହେବେ। ଯାହାଫଳରେ ଲୋକଙ୍କ ମଧ୍ୟରେ ଯେଉଁ ପୂର୍ବପୁରୁଷର ଯେଉଁ ପରମ୍ପରା ଥିଲା ସେ ତାକୁ ସେ ଦୂର କରି ଗୋଟିଏ ନାରୀ ଜାତି ପାଇଁ ତାର ଅଧିକାର ସେ ସାବ୍ୟସ୍ତ କଲେ। ସ୍ୱାମୀକୁ ଉପଦେଶ ଦେଲେ କି ଯେଉଁ ସ୍ୱାମୀ ତାଙ୍କ ସ୍ତ୍ରୀ ସହିତ ସଦ୍ବ୍ୟବହାର କରିବ ସେ ନିଶ୍ଚିତ ତାଙ୍କ ପରିବାରକୁ ଜଣା ସୁଖ ସମୃଦ୍ଧିରେ ଗଢ଼ିପାରିବ ଏବଂ ତାଙ୍କର ସନ୍ତାନମାନେ ଭଲ ତରବିୟତ ଭଲ ପ୍ରଶିକ୍ଷଣ ପାଇପାରିବେ। ତ ସ୍ତ୍ରୀ ଜାତିଙ୍କ ପାଇଁ ବି ଜଣା ପ୍ରଫେଟ୍ ମହମ୍ମଦ କରୁଣାର ସାଗର ହୋଇ ଆସିଥିଲେ, ଏପରିକି ବାପ ମାଆଙ୍କ ପାଇଁ ବି ମଧ୍ୟ ସେ ବହୁତ ବଡ଼ ଜଣା ଶିକ୍ଷା ଦେଇଥିଲେ ଏବଂ ସନ୍ତାନମାନଙ୍କ ପାଇଁ ଇଏ କର୍ତ୍ତବ୍ୟ କହିଲେ କି ଯେ ନିଜ ମାଆଙ୍କ ସେବା ସତ୍କାର କରିବ ତ ମାଆଙ୍କ ପାଦ ତଳେ ହିଁ ସ୍ୱର୍ଗ ରଖି ଦିଆଯାଇଛି। ତାର ଅର୍ଥ ଏହା ନାହିଁ କି ମାଆଙ୍କ ପାଦଟାକୁ ବାହାର କଲେ ସ୍ୱର୍ଗ ମିଳିବ, ବରଂ ବାପ ମାଆଙ୍କର ଯେଉଁ ତାଙ୍କର ସହିତ ସଦ୍ବ୍ୟବହାର କଲେ ତାଙ୍କଠୁ ଯେଉଁ ଆଶୀର୍ବାଦ ମିଳିଥିବ ସେଇ ଆଶୀର୍ବାଦ ତା ପାଇଁ ସ୍ୱର୍ଗପ୍ରାପ୍ତିର କାରଣ ହେବ। ସେହି ଜୀବନ ଆଦର୍ଶକୁ ଆଜି ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ବିଶ୍ୱର କୋଣ ଅନୁକୋଣେ ଏହି ବାର୍ତ୍ତା ପହଞ୍ଚିବାକୁ ଚାହୁଁଛି କି ଆମେମାନେ ଯଦି ପ୍ରକୃତରେ ସେହି ପ୍ରଫେଟ୍ ମହମ୍ମଦଙ୍କୁ ମାନିବା, ତାଙ୍କର ଯେଉଁ ଆଦର୍ଶ ତାଙ୍କର ଶିକ୍ଷା ଅନୁସାରେ ଅନୁପ୍ରାଣିତ ହେବା, ତେବେ ନିଶ୍ଚିତରେ ଆମେ ବିଶ୍ୱରେ ଶାନ୍ତି ଲାଭ କରିବା ଏବଂ ଯଦି ଆମେ ନିଜେ ହିଁ ଶାନ୍ତିରେ ରହିବା, ଆମ ଆତ୍ମଶାନ୍ତିରେ ରହିବ, ତ ନିଶ୍ଚିତ ଆମେ ପରମାନନ୍ଦ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା। ଦେଖନ୍ତୁ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲମ ଯିଏକି ଆଜିଠାରୁ 1400 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ସମୟର ଯେଉଁ ଅସୁବିଧା ଗୁଡ଼ିକ ଥିଲା ସେ ଅସୁବିଧାକୁ ଦୂର କରି ଏ ସମାଜକୁ ଗୋଟେ ନୂଆ ପୃଥିବୀ ଦେଇଥିଲେ। ଆଜିର ସମାଜରେ ଯେଉଁଭଳି ଭାବରେ ଅଶାନ୍ତି ବ୍ୟାପୁଛି, ଯେଉଁଭଳି ଭାବରେ ରକ୍ତପାତ ହେଉଛି, ଯେଉଁଭଳି ଭାବରେ ମଣିଷ କୌଣସି ଶାନ୍ତି ଖୋଜୁଛି, ସେ ଶାନ୍ତି କେବଳ ପ୍ରଫେଟ୍ ମହମ୍ମଦଙ୍କର ବାଣୀକୁ ଗ୍ରହଣ କଲେ, ପ୍ରଫେଟ୍ ମହମ୍ମଦଙ୍କର ଗୁଣାବଳୀକୁ ସ୍ୱୀକାର କଲେ ନିଶ୍ଚିତ ଭାବରେ ପୃଥିବୀରେ ଶାନ୍ତି ଆସିପାରିବ, ସହାବସ୍ଥାନ ଆସିପାରିବ ଏବଂ ମଣିଷ ଗୋଟେ ଶାନ୍ତିର ସହିତ ଜୀବନଯାପନ କରିପାରିବ। ସେଇଥିପାଇଁ ଏହିଭଳି ଭାବରେ ଆମେ ପ୍ରତିବର୍ଷ ପ୍ରଫେଟ୍ ମହମ୍ମଦଙ୍କର ଗୁଣାବଳୀକୁ ଗାନ କରିବା ପାଇଁ ଆମେ ଆଜିର ଦିବସଟିକୁ ସିରତୁନ୍ ନବୀ ହିସାବରେ ପାଳନ କରିଥାଉ। ସୁପ୍ରିମକୋର୍ଟ ଅନେକ ବିଷୟକୁ ତର୍ଜମା କରିକି ଯେଉଁ ରାୟ ଦେଇଛନ୍ତି ସେ ରାୟ ଆମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବା ଦରକାର ଏବଂ ଆମେମାନେ ମଧ୍ୟ ସେ ରାୟକୁ ଗ୍ରହଣ କରୁଛୁ ଏବଂ ଆଗାମୀ ଦିନରେ ଏହି ରାୟ ସପକ୍ଷରେ ଜନମତ ମଧ୍ୟ ସୃଷ୍ଟି ହେବା ଦରକାର।
ହିସାବ ରଖିଥିଲେ ଆପଣ, ଏଇଟା କ'ଣ ଖାଲି ଲୋକମାନେ ସବୁ ଲୋକଙ୍କ ପାଇଁ ନା କିଛି ଲୋକଙ୍କ ପାଇଁ ରଖାଯାଇଥିଲା? ଇଏ ଯେଉଁ ଆମେ କହି ଆସୁଛୁ କି ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟର ସ୍ଲୋଗାନ ହେଉଛି ପ୍ରେମ ସଭିଙ୍କ ପାଇଁ, ଘୃଣା କାହାକୁ ନାହିଁ। ସେଇଥିପାଇଁ ପ୍ରଫେଟ୍ ମହମ୍ମଦ ଯେଉଁ ଆସିଥିଲେ ସମଗ୍ର ମାନବ ଜାତି ପାଇଁ ଆସିଥିଲେ। ତ ଆଜି ଯେଉଁ ଅହମ୍ମଦିଆ ସମ୍ପ୍ରଦାୟ, ସେ ପ୍ରଫେଟ୍ ମହମ୍ମଦଙ୍କର ନୀତିକୁ ଫଲୋ କରି ସେହି ଅନୁସାରେ ଜନା କାମ କରୁଛି। ତ ଆମେ ଯେଉଁ ଚିକିତ୍ସା ଶିବିର ରଖିଥିଲୁ, ସେ ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଥିଲା, କେବଳ ମୁସଲମାନମାନଙ୍କ ପାଇଁ ନଥିଲା ୟା ଅହମ୍ମଦୀମାନଙ୍କ ପାଇଁ ନଥିଲା। ବରଂ ଏହି ଦୁଇଶହରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ନରନାରୀମାନେ ଆସିଥିଲେ, ଏବଂ କେବଳ ଆମର ଖୋର୍ଦ୍ଧା ଜିଲ୍ଲା ନୁହେଁ, ବରଂ କଟକ ଜିଲ୍ଲାରୁ ଅନେକ ସହର ଏବଂ ଗ୍ରାମରୁ ମଧ୍ୟ ଲୋକମାନେ ଆସି ଏଠି ଚିକିତ୍ସା ହୋଇକି ଗଲେ।